ନମସ୍କାର ଦର୍ଶକ ବନ୍ଧୁ, ବ୍ଲଗର ସୁଧା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଖୁବ୍ କମ୍ ସମୟ ଭିତରେ ପ୍ରେସର କୁକରରେ ଛେନା ଗଜା ବା ଛେନା ମୁଡ଼କି ବନେଇବା ଶିଖେଇବି, ସେ ବି ରାକ୍ଷୀ ସ୍ପେସିଆଲ। ଏଥିପାଇଁ ଆବଶ୍ୟକ ପଡ଼ୁଥିବା ସାମଗ୍ରୀ ଲିଷ୍ଟ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ସେଠି ବି ଚେକ୍ କରିପାରନ୍ତି। ଛେନା ମୁଡ଼ୁକି ବା ଗଜା ବନେଇବା ପାଇଁ ମୁଁ ଏଠି 200 ଗ୍ରାମରେ ରେଡ଼ିମେଡ଼୍ ଆସୁଥିବା ପ୍ରଗତି ପନିର ନେଇଛି। ଆପଣମାନେ ଚାହିଁଲେ ବି ହୋମମେଡ଼୍ ପନିରରେ ବନେଇ ପାରନ୍ତି। ବର୍ତ୍ତମାନ ମୁଁ ଏବେ ପନିରକୁ ଗୋଟେ ପ୍ରକାର ସାଇଜ୍ରେ କାଟି ନେବି। ଆପଣମାନେ ଚାହିଁଲେ ଆପଣଙ୍କ ସେପ୍ରେ ଆପଣମାନେ ଦେଇପାରନ୍ତି। ଆପଣ ଯେମିତି ଚାହିଁବେ, ଆପଣଙ୍କ ମନ ମୁତାବକ ସାଇଜ୍ ଆପଣ କରିପାରନ୍ତି। ବର୍ତ୍ତମାନ ମୁଁ ଏଠି ପନିରକୁ ଗୋଟେ ଟାଇପ୍ର ସାଇଜ୍ ଦେଇ ନେଇଛି। ଏବେ ତାକୁ ଆହୁରି ଛୋଟ ପିସ୍ କରିବାର ଅଛି ମୋତେ, କାହିଁକି ନା ପ୍ରେସର କୁକରରେ ଏତେ ବଡ଼ ବଡ଼ ପିସ୍ ପକାଇ ହେବନି। ସେଥିପାଇଁ ଛୋଟ ଛୋଟ ପିସ୍ କରିଦେଲେ ସେ ଠିକ୍ ତା'ର ସେପ୍ରେ ଆସିଯିବ। ବର୍ତ୍ତମାନ ମୋର ଏଠି ପନିର କଟା ସରିଯାଇଛି। ଏବେ ଆସନ୍ତୁ, ପନିରରେ ମିଠା ବନେଇବା ପ୍ରସ୍ତୁତି କରିବା। ପ୍ରଥମେ ଗ୍ୟାସ୍କୁ ଅନ୍ କରିକି ସେଥିରେ ଆମେ ପ୍ରେସର କୁକର ବସେଇବା ଏବଂ ଗୋଟେ ଗ୍ଲାସ୍ ପାଣି ଢାଳିବା। ଏମିତି କରିକି ଆମେ 2 ଗ୍ଲାସ୍ ପାଣି ଏବଂ ଲାଷ୍ଟରେ 3 ଗ୍ଲାସ୍ ପାଣି ନେଇ ନେବା। କିଛି ସମୟ ପାଇଁ ଆମେ ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ପାଣି ଆମର ଅଳ୍ପ ଉଷୁମ ହେଇଯାଇଛି। ସେଇ ଟାଇମ୍ରେ ଆମେ ମାପିକି ରଖିଥିବା ଚିନିକି ପକାଇଦେବା, ଯେଉଁଟାକି ପାଣି ଅବଜର୍ଭ କରିନେବ। ଏବେ ଏଥିରେ ଆମେ ଆଗରୁ ଛେଚିକି ରଖିଥିବା ଗୁଜୁରାତି ଗୁଣ୍ଡକୁ ପକାଇ ନେବା ଏବଂ ଭଲ ଭାବରେ ଫୁଟିବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଆମର ଚିନି ଶିରା ରେଡ଼ି ହେଇଯାଇଛି। ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଆମେ ଆଗରୁ କାଟିକି ରଖିଥିବା ପନିରକୁ ପକାଇଦେବା। ପନିରକୁ ପକାଇ ସାରିଲା ପରେ ଆମେ ସେଥିରେ ଏବେ ପ୍ରେସର କୁକର୍ ବନ୍ଦ କରିଦେବା ଏବଂ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆପଣ ଯଦି ଭଲ କ୍ୱାଲିଟିର ପନିର ନେଇଥିବେ, ତାହେଲେ ଦୁଇଟା ସିଟି ଦେବେ। ଆଉ ଯଦି କ୍ଷୀର ଫଟେଇକି ପନିର କରିକି ନେଇଥାନ୍ତି, ମାନେ ହୋମମେଡ଼୍ ପନିର ଯେଉଁଟାକି, ସେଥିପାଇଁ ଆପଣଙ୍କୁ ଗୋଟେ ସିଟି ନେଲେ ବି ହେଇଯିବ। ବର୍ତ୍ତମାନ ଆମର ଏବେ ଦୁଇଟା ସିଟି ଆସିସାରିଛି। ଦୁଇଟା ସିଟି ଆସି ସାରିଲା ପରେ ଆମେ ଗ୍ୟାସ୍ ଲାଇଟ୍କୁ ବନ୍ଦ କରିଦେବା ଏବଂ କିଛି ସମୟ ପାଇଁ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଠି କୁକର ଓପନ୍ କରିସାରିଛି। ଦେଖନ୍ତୁ, କେତେ ସୁନ୍ଦର ପନିର ଷ୍ଟିମ୍ ହେଇଯାଇଛି। ବହୁତ ଭଲ ଭାବରେ ଆମର ଏଠି ପନିର ସିଝିଗଲାଣି। ବର୍ତ୍ତମାନ ଏବେ ଆମେ ଗ୍ୟାସ୍ ଲାଇଟ୍କୁ ଅନ୍ କରିକି କ୍ୟାରମେଲ୍ ବନେଇ ନେବା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେବେ। ପ୍ୟାନ୍ ଗରମ ହେଲା ପରେ ସେଥିରେ ମାପିକି ରଖିଥିବା ଚିନିକୁ ପକାଇ ନେବା ଏବଂ ତାକୁ ଅଳ୍ପ ଆଞ୍ଚରେ, ଧୀମା ଆଞ୍ଚରେ ଚିନିକୁ କ୍ୟାରମେଲ୍ ବନେଇବା। ଆପଣମାନେ ଯେତେବେଳେ ବି ଚିନିକି କ୍ୟାରମେଲ୍ କରିବେ, ଜମା ବି ଜୋରରେ ଗ୍ୟାସ୍କୁ ଜଳେଇବେନି, କାହିଁକି ନା ଚିନି ଆମର ଗ୍ୟାସ୍ ବହୁତ ତେଜ ଜଳିବାରୁ ସେ ପୋଡ଼ିଯାଏ ଏବଂ ସେଥିଲାଗି ଆମର କ୍ୟାରମେଲ୍ଟା ଠିକ୍ ଭାବରେ ହୁଏନି। ତ ସେଥିଲାଗି ଆମେ ବହୁତ ସ୍ଲୋ ପ୍ରୋସେସ୍ରେ ଆରାମସେ ଧୀରେ ସୁସ୍ଥେ ଗ୍ୟାସ୍କୁ ଜଳେଇବା ଏବଂ କ୍ୟାରମେଲ୍ କରିବା। ଠିକ୍ ଭାବରେ କ୍ୟାରମେଲ୍ କରିସାରିଲା ପରେ ଆମେ ସେଥିରେ ଧୀରେ ସୁସ୍ଥେ ପାଣି ଦେବା। ଜୋରସେ ପାଣି ପକାଇ ଦେବାନି, ନହେଲେ ସେଟା ଆମ ଉପରେ ବି ପଡ଼ିପାରେ। ଆମର ଏଠି କ୍ୟାରମେଲ୍ ପ୍ରସ୍ତୁତ ହେଇଯାଇଛି। ଏବେ ବର୍ତ୍ତମାନ ସେ କ୍ୟାରମେଲ୍କୁ ନେଇକି ଆଗରୁ ବନେଇ ରଖିଥିବା ଷ୍ଟିମ୍ ପନିର ଉପରେ ଢାଳିଦେବା, ଯେଉଁଟାକି ତା'ର କଲର୍ ଆସିଯିବ, ତା'ର କଲର୍ ଫ୍ଲେଭର୍ ଚେଞ୍ଜ ହେଇଯିବ ଏବଂ ତାକୁ କିଛି ସମୟ ପାଇଁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିନେବା, ଯେମିତି ସେ ଚିନି ଆଉ ପାଣି ପୁରା ମିକ୍ସ ହେଇକି ପାଣି ମରିଯିବ ଏବଂ ଚିନି ଶିରା ପ୍ରସ୍ତୁତ ହେଇଯିବ। ସେଥିରେ ପ୍ରସ୍ତୁତ ହେଇଯିବ ଆମର ମିଠା ଗଜା ବା ମୁଡ଼ୁକି ଗଜା। ଦେଖନ୍ତୁ, ଏବେ ଆମର ମୁଡ଼ୁକି ଗଜା ପ୍ରସ୍ତୁତ ହେଇସାରିଛି। ଦେଖିବାକୁ କେତେ ସୁନ୍ଦର ଦେଖାହେଉଛି। ପୁରା ତା'ର କଲର୍ ବି ଚେଞ୍ଜ ହେଇଯାଇଛି। କେହି ବି କହିବେନି ଏଇଟା ପନିର ବୋଲିକି, କାହିଁକି ନା ଆମେ ଆକୁ ପ୍ରେସର କୁକରରେ ଷ୍ଟିମ୍ ଦେଇକି ଭଲ ଭାବରେ ଗଜା ପ୍ରସ୍ତୁତ କରିଦେଇଛୁ। ଏବଂ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଏମିତି ମୁଡ଼ୁକି ଗଜା ପ୍ରସ୍ତୁତ କରନ୍ତୁ ଏବଂ ଆପଣଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ। ଜୟ ଜଗନ୍ନାଥ।